ଗୋଟିଏ ବଡ଼ ଘନ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ସେ ପ୍ରତିଦିନ ଗୋଟେ ନା ଗୋଟେ ପଶୁକୁ ମାରି ଖାଉଥିଲା। ହେଲେ କିଛି ଦିନ ହେଲା ତାକୁ ଗୋଟେ ବି ଶିକାର ନ ମିଳିଥିବାରୁ ସେ ବହୁତ ଦୁର୍ବଳ ହୋଇଯାଇଥିଲା। ଆଉ ସେ ଜଙ୍ଗଲରେ ଥିବା ଗୋଟିଏ କାଉକୁ ଡାକିଲା। ଆଉ ତାକୁ ଡାକି କହିଲା, "ଆରେ ବାଘ ଭାଇ, ବାଘ ଭାଇ, ତମେ ଏତେ କି ଜରୁରୀ କାମରେ ମୋତେ ଡାକିଲ କି? ମୁଁ ବହୁତ ଜଲଦିରେ ଆସିଛି। ତମେ ମୋତେ ସେଇ କାମଟି କୁହ।" ତାପରେ ବାଘ କହିଲା, "ଆରେ କାଉ ଭାଇ, ମୋତେ ବହୁତ ଦିନ ହେଲାଣି ଗୋଟେ ବି ଶିକାର ମିଳୁନାହିଁ, ତ ମୁଁ ବହୁତ ଭୋକିଲା ହୋଇଯାଇଛି। ତମେ ଯାଇ ଜଙ୍ଗଲର ସବୁ ପଶୁମାନଙ୍କୁ କହିଦିଅ କି ବାଘ ଭାଇର ଦେହ ଖରାପ, ସେ କିଛି ଦିନ ପରେ ମରିଯିବ।" ଆଉ ଏତିକି ଶୁଣି କାଉ କହିଲା, "ଆରେ ହଉ ହଉ ବାଘ ଭାଇ, ମୁଁ ଏବେ ଯାଉଛି।" ତାପରେ ବାଘ ତାକୁ କହିଲା, "ଆରେ, ତମେ ଯଦି ଏଇ କାମଟା କରିଦିଅନ୍ତ, ତେବେ ତମ ପାଇଁ ବି ବହୁତ ମାଂସ ମିଳିଯାଆନ୍ତା। ଯାଅ, ତମେ ସମସ୍ତଙ୍କୁ କହିଦିଅ।" ତାପରେ କାଉ ଯାଇ ଜଙ୍ଗଲର ସମସ୍ତ ପଶୁମାନଙ୍କୁ କହିଲା, "ଆରେ ଜାଣିଛ ସମସ୍ତେ, ବାଘ ଭାଇର ଦେହ ଏବେ ବହୁତ ଖରାପ। ସେ କିଛି ଦିନ ପରେ ମରିଯିବେ। ତମେ ସବୁ ଯାଅ ତାଙ୍କ ଗୁମ୍ଫାକୁ, ତାକୁ ଥରେ ଦେଖି ଆସିବ।" ଆଉ ଏତିକି କହି କାଉ ସେଠାରୁ ଚାଲିଗଲା। ତା ପରଦିନ ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନେ ତାର ଗୁମ୍ଫା ଆଡ଼କୁ ଯାଉଥିଲେ। କିନ୍ତୁ ସେହି ଜଙ୍ଗଲରେ ଗୋଟିଏ ଚତୁର ଶିଆଳ ରହୁଥିଲା। ସେ ଭାବିଲା କି ସମସ୍ତେ ତ ଗୁମ୍ଫା ଆଡ଼କୁ ଯାଉଛନ୍ତି, କିନ୍ତୁ କେହି ଫେରିକି ଆସୁନାହାନ୍ତି କଣ ପାଇଁ? ସେ ସେ କଥାକୁ ବହୁତ ସମୟ ଭାବିଲା ଆଉ ଜାଣିପାରିଲା କି ଏଟା ହଉଛି ବାଘ ଭାଇ ଆଉ କାଉ ଭାଇର ଗୋଟିଏ ଚାଲ। ସେ ବୁଝି ଯାଇଥିଲା। ଆଉ ତାପରେ ସିଏ ବାଘର ଗୁମ୍ଫା ବାହାରେ ରହି ତାକୁ ଡାକିଲା, "ହେ ବାଘ ଭାଇ, ବାଘ ଭାଇ, ତମର ଦେହ ଏବେ କେମିତି ଅଛି?" "ଆରେ ଆରେ, ଶିଆଳ ଭାଇ ନା କିଏ? ଆରେ, ଭିତରକୁ ଆସ ଶିଆଳ ଭାଇ।" "ନାଇଁ ବାଘ ଭାଇ, ମୁଁ ତମର ଚାଲାକି ସବୁ ବୁଝିପାରିଛି। ତମେ କାଉକୁ କହି ଜଙ୍ଗଲର ସବୁ ପଶୁମାନଙ୍କୁ ତମର ଦେହ ଖରାପ ହୋଇଛି ବୋଲି ଜଣେଇବା ପାଇଁ କହିଛ ନା? ଜଙ୍ଗଲର ସବୁ ପଶୁମାନଙ୍କୁ କହିଦେବି କି ଏଇଟା ବାଘ ଆଉ କାଉର ଗୋଟେ ଚାଲ।" ତାପରେ ବାଘ କହିଲା, "ଆରେ ନାଇଁ ନାଇଁ ଶିଆଳ ଭାଇ, ତମେ ସେ କାମ କରନି, ନହେଲେ ମୁଁ ଭୋକରେ ମରିଯିବି।" "ମରେ ଭୋକରେ ସେମିତି। ତୁ କେତେ ଜଣଙ୍କର ଯେ ମିଛ କହି ଏମିତି ଜାହାନ ନେଇଛୁ।" ତାପରେ ଚତୁର ବିଲୁଆ ଯାଇ ସମସ୍ତଙ୍କୁ କହିଦେଲା, "ଆରେ ଶୁଣରେ, ସେ ବାଘ ଗୁମ୍ଫାକୁ ଆଉ କେହି ବି ଯିବନି। ସେ ବାଘ ଆଉ କୁଆ ମିଶିକିରି ଗୋଟେ ପ୍ଲାନ୍ ବନେଇଥିଲେ। ବାଘ କାଉକୁ କହିଥିଲା କି ମୋର ଦେହ ଖରାପ ହେଇଛି ବୋଲି ଜଙ୍ଗଲର ସବୁ ପଶୁମାନଙ୍କୁ କହିଦେ। ସେହି କଥା ଆସି କାଉ ତମମାନଙ୍କୁ କହିଲା ଆଉ ତମେମାନେ ମାନିଗଲ। ତାପରେ ସମସ୍ତେ ବୁଝିଗଲେ।" ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।